ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଏହି କାର୍ଯ୍ୟକ୍ରମରେ ବିବାହ ମେଳାପକ ଉପରେ କିଛି କହିବାକୁ ଚାହିଁବି। ଆମର ଏହି ଭାରତ ବର୍ଷରେ ବହୁ ପ୍ରକାରର ବିବାହ ରହିଛି, ତଥାପି ଶାସ୍ତ୍ରୋକ୍ତ ମତେ ବିବାହ ସାଧାରଣତଃ 8 ପ୍ରକାରକୁ ସୂଚାଇଥାଏ। ଏହି ସନ୍ଦର୍ଭରେ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବ୍ରାହ୍ମ ଦୈବ ତଥାଶ୍ଚାର୍ଷ ପ୍ରାଜାପତ୍ୟ ତଥାସୁର ଗାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଶ୍ଚ ଅଷ୍ଟମ ଅଧମଃ। ଅର୍ଥାତ୍ ବ୍ରାହ୍ମ, ଦୈବ, ଆର୍ଷ ଏବଂ ପ୍ରଜାପତ୍ୟ, ଏହି 4ଟି ବିବାହ ଆମର ଶାସ୍ତ୍ରୋକ୍ତ ବିଧିମତ ସଂସ୍କାର ରୀତିରେ କରାଯାଇଥାଏ ଏବଂ ଅନ୍ୟ 4ଟି ସାଧାରଣତଃ ଲୋକମାନେ ସେମାନଙ୍କର ବିନା ଶାସ୍ତ୍ରୋକ୍ତ ଏବଂ ସେମାନଙ୍କର ସମୟ ସୁବିଧା ଅନୁସାରେ ସେସବୁ କାର୍ଯ୍ୟ ନିର୍ବାହ କରିଥାନ୍ତି। ବିବାହ ମେଳାପକରେ କେଉଁ କେଉଁ ଦିଗ ପ୍ରତି ବିଶେଷ ରୂପେ ଧ୍ୟାନ ଦିଆଯାଇଥାଏ, ସେ ବିଷୟରେ ପ୍ରଥମେ କହିବାକୁ ଚାହୁଁଛି। ପ୍ରଥମେ ଆମେ ବରକନ୍ୟାଙ୍କର ବୟସ ଉପରେ ଜାଣିବାକୁ ଚାହିଁବା। ବିଶେଷ କରି ଯେ ପୁରୁଷ ଲୋକମାନଙ୍କର ବିବାହ ବୟସ ଅଯୁଗ୍ମ ବର୍ଷ ରହିବା ଦରକାର ଏବଂ କନ୍ୟାମାନଙ୍କର ସମବୟସ୍କ ରହିବା ଦରକାର। ସାଧାରଣତଃ ଶାସ୍ତ୍ରୋକ୍ତ ମତରେ ପୁରୁଷମାନେ 24 ବର୍ଷ ଭିତରେ ଏବଂ କନ୍ୟାମାନେ 21 ବର୍ଷ ଭିତରେ ସେମାନଙ୍କର ବିବାହ ସମୟ ନିରୂପଣ କରାଯାଇଥାଏ। ବିବାହରେ ନାମ ରାଶି ଅପେକ୍ଷା ଜନ୍ମରାଶିକୁ ବିଶେଷ ରୂପେ ପ୍ରାଧାନ୍ୟ ଦିଆଯାଏ, କାରଣ ଜନ୍ମରାଶି ଅନୁସାରେ ହିଁ ବିବାହ କରିବା ଶୁଭପ୍ରଦ ହୋଇଥାଏ ଏବଂ ସର୍ବପ୍ରକାର ଶାସ୍ତ୍ରସମ୍ମତ ହୋଇଥାଏ। ସେଥିପାଇଁ ଏହି ସନ୍ଦର୍ଭରେ ମଧ୍ୟ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ବିବାହେ ସର୍ବମାଙ୍ଗଲ୍ୟେ ଯାତ୍ରାୟାମ ଗ୍ରହଗୋଚରେ ଜନ୍ମରାଶି ପ୍ରଧାନତ୍ୱം ନାମ ରାଶି ନ ଚିନ୍ତୟେତ୍। ବିବାହ ବ୍ରତ ଆଦି ସର୍ବମଙ୍ଗଳ କାର୍ଯ୍ୟରେ, ଯାତ୍ରା କ୍ଷେତ୍ରରେ, ନିଜର ଜାତକ ଶାସ୍ତ୍ର ବିଚାରରେ, ନିଜର କୁଣ୍ଡଳୀ ଜାତକ ଫଳାଫଳ ବିଚାର କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଜନ୍ମରାଶିର ପ୍ରାଧାନ୍ୟ ଅଧିକ ହୋଇଥାଏ। ଯଦି ବିଶେଷ ରୂପରେ ଆପଣମାନଙ୍କର ଜନ୍ମ ପତ୍ରିକା ନଥାଏ, ତେବେ ନାମ ରାଶି ବିଚାରଣୀୟ ବା ଗ୍ରହଣୀୟ ହୋଇଥାଏ। ମେଳାପକ ବିଚାରରେ ଆଉ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଥାଏ, ତାହା ହେଉଛି ଆମର ଏହି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ବର୍ଣ୍ଣୋ ବୈଶ୍ୟ ତଥା ତାରା ଯୋନିଶ୍ଚ ଗ୍ରହମୈତ୍ରକମ୍ ଗଣମୈତ୍ରୀ ଭକୁଟಂ ଚ ନାଡ଼ିଶ୍ଚେତେ ଗୁଣାଧିକା। ଅର୍ଥାତ୍ ବର୍ଣ୍ଣ, ବୈଶ୍ୟ, ତାର, ଯୋନି, ଗ୍ରହ ମୈତ୍ରୀ, ଗଣମୈତ୍ରୀ, ଭକୁଟ, ନାଡ଼ି ଏସବୁ ଦିଗ ପ୍ରତି ବିଶେଷ ରୂପେ ଧ୍ୟାନ ଦେବା ଉଚିତ। ଆମର ଏହି ମେଳାପକ ବିଚାରରେ ଏତଦ୍ ବ୍ୟତୀତ ଆହୁରି ବି ଅନ୍ୟାନ୍ୟ କ୍ଷେତ୍ରରେ ଧ୍ୟାନ ଦେବା ଉଚିତ, ଯେପରିକି ଜାତକର ତାର ଜନ୍ମ ମାସ, ବାର, ନକ୍ଷତ୍ର ଏବଂ ତିଥି ଏସବୁ ବାରଣ କରିବା ଉଚିତ। ଘାତଚନ୍ଦ୍ର, ଘାତବାର ଏସବୁ ମଧ୍ୟ ତାର ବଳାବଳ ବିଚାର କରି ମେଳାପକ ବିଚାର କରିବା ଉଚିତ। ଏହା ବ୍ୟତୀତ ଆହୁରି ମଧ୍ୟ ମେଳାପକ ବିଚାରରେ ବିଚାର କରିବାର ବହୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି, ଯେପରିକି ଆମର ଜାତକ କ୍ଷେତ୍ରରେ ଉଭୟଙ୍କର, ବରକନ୍ୟା ଉଭୟଙ୍କର ଜାତକରେ ମଙ୍ଗଳ ଦୋଷ ଉପରେ ମଧ୍ୟ ବିଚାର କରାଯିବା ପାଇଁ ଦରକାର। ଏହି ମଙ୍ଗଳ ଦୋଷ ଉପରେ ମଧ୍ୟ ବହୁ ପ୍ରକାର ବିସ୍ତାର ଭାବରେ ଆମ ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏଥିପାଇଁ ମୁଁ ଅଗ୍ରିମ ଭିଡ଼ିଓରେ ଆମର ଏହି ମଙ୍ଗଳ ଦୋଷ ଉପରେ କିଛି କହିବାକୁ ଚାହିଁବି। ବର୍ତ୍ତମାନ ପାଇଁ ଆପଣ ମୁଁ ଭକୁଟ ବିଷୟରେ କିଛି କହିବାକୁ ଚାହିଁବି। ଭକୁଟ ସାଧାରଣତଃ ଜାତକ ମେଳାପକ ବିଚାରରେ ବରକନ୍ୟା ଉଭୟଙ୍କର ରାଶି ମଧ୍ୟରେ ବିଚାର ହୋଇଥାଏ। ଭକୁଟ ମାନେ ରାଶିକୂଟ। ବରକନ୍ୟା ଉଭୟଙ୍କର ପରସ୍ପର ରାଶିଠାରୁ 1 ରାଶି, ଦ୍ୱିତୀୟ ଦ୍ୱାଦଶ, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ନବମ ପଞ୍ଚମ ଏବଂ ସମସପ୍ତକ, ବିଷମ ସପ୍ତକ, ଏହି ସବୁ 8 ପ୍ରକାରର ଭକୁଟ ଥାଏ। ଏହି ଭକୁଟ ମଧ୍ୟରୁ ଆପଣଙ୍କର ଏକ ରାଶି, ସମସପ୍ତକ, ଚତୁର୍ଥ ଦଶମ ଏବଂ ତୃତୀୟ ଏକାଦଶ, ଏହି 4ଟି ରାଜଚୋଟକ ବା ଶୁଭକାରକ ହୋଇଥାଏ ଏବଂ ଅନ୍ୟ 4ଟି ଯାହା ରହିଛି ସେସବୁ କିଛି ବ୍ୟତିକ୍ରମ ହିସାବରେ ତା'ର ଶତ୍ରୁତା ଏବଂ ମିତ୍ରତା ବଳାବଳ ଉପରେ ନିର୍ଭର କରି ବା ବିଚାର କରି ମେଳାପକ ବିଚାର କରାଯାଇଥାଏ। ଆମର ଶାସ୍ତ୍ରୋକ୍ତ ମତେ ବିବାହରେ ସାଧାରଣତଃ 36 ଗୁଣ ରହିଥାଏ। 36 ଗୁଣ ମଧ୍ୟରୁ ଯଦି ପରସ୍ପର ଉଭୟଙ୍କର ମେଳାପକ ବିଚାରରେ ଯଦି 18 ଗୁଣରୁ ଅଧିକ ରହେ, ତେବେ ବିବାହ ପାଇଁ ଯୋଗ୍ୟ କିମ୍ବା ଯୋଗ୍ୟା ହୋଇଥାନ୍ତି। ଏହିପରି ଭାବରେ ନିଜର ଜ୍ଞାନ କୌଶଳ ମାଧ୍ୟମରେ ଯଦି ମେଳାପକ ବିଚାର ଦିଗରେ ବିଭିନ୍ନ ଦୃଷ୍ଟିରୁ ବିଚାର କରି ମେଳାପକ ବିଚାର କରାଯାଏ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ସହିତ ନିଶ୍ଚିତ ଭାବରେ ଆଗକୁ ସେମାନଙ୍କର ଦିଗ ଆଲୋକମୟ ହୋଇପାରିବ। ଦର୍ଶକ ବନ୍ଧୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଆଜି ସମାପ୍ତ କରୁଛି। ମୋର ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ବହୁତ ଜ୍ୟୋତିଷଶାସ୍ତ୍ର ବିଷୟରେ ଭଲ ଭଲ ତଥ୍ୟ ଆପଣମାନଙ୍କୁ ମଧ୍ୟରେ ପହଞ୍ଚାଇ ପାରିବି ବୋଲି ମୋର ଆଶା। ଏଣୁ ଆପଣମାନେ ମୋର ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ, ନମସ୍କାର।